ଭାରତରେ ବହୁ ବର୍ଷ ଧରି ୟୁରୋପୀୟମାନେ ଶାସନ କରି ଆସୁଥିଲେ, କିନ୍ତୁ ସେମାନେ ଦାବି କଲେ କି ଭାରତୀୟମାନଙ୍କୁ ସେମାନେ ସଭ୍ୟତା ଶିଖାଇଛନ୍ତି। କିନ୍ତୁ ସେମାନଙ୍କ ଦାବି ଭୁଲ ଥିଲା। ୟୁରୋପୀୟମାନେ ଜାଣିନଥିଲେ କି ହଜାର ହଜାର ବର୍ଷ ପୂର୍ବରୁ ନିଜର ସୁବର୍ଣ୍ଣ ଯୁଗ ଦେଖିସାରିଥିବା ଏକ ସଭ୍ୟତା ଭାରତର ମାଟି ତଳେ ଦବି ରହିଛି। 1921 ମସିହାରେ ବ୍ରିଟିଶମାନଙ୍କର ଏହି ଅହଙ୍କାର, ଏହି ଦାବି ଭାଙ୍ଗି ଚୂର୍ଣ୍ଣ ହୋଇଗଲା ଯେତେବେଳେ ସିନ୍ଧୁ ସଭ୍ୟତାର ଆବିଷ୍କାର ହେଲା। ଏହା ପ୍ରମାଣ କଲା ଯେ ପ୍ରାୟ 5000 ବର୍ଷ ପୂର୍ବେ ଭାରତ ବିଶ୍ୱର ସର୍ବପୁରାତନ ଅତ୍ୟାଧୁନିକ ସହରୀ ସମାଜ ସଭ୍ୟତା ମଧ୍ୟରୁ ଅନ୍ୟତମ ଥିଲା। ଏହି ସଭ୍ୟତାରେ ସୁସଂଗଠିତ ରାସ୍ତା, ବିରାଟକାୟ ଅଟ୍ଟାଳିକା ଏବଂ ଏକ ଡ୍ରେନେଜ ସିଷ୍ଟମର ବ୍ୟବସ୍ଥା ଥିଲା, ଯାହା ବର୍ତ୍ତମାନର ଅନେକ ଆଧୁନିକ ସହର ମଧ୍ୟ ଟକ୍କର ଦେଇପାରିବ ନାହିଁ। ଏହି ଭିଡ଼ିଓରେ ଆମେ ସେହି ହଜିଯାଇଥିବା ସଭ୍ୟତାକୁ ଗଭୀର ଭାବରେ ଜାଣିବା, ଏହି ସଭ୍ୟତାର ଇଞ୍ଜିନିୟରିଂ ଟେକ୍ନୋଲୋଜିକୁ ବୁଝିବା ଏବଂ ଦୁଇଟି ରହସ୍ୟକୁ ବୁଝିବା ଯାହା ଐତିହାସିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହାର ଭାଷା କ'ଣ ରହିଛି ଏବଂ ଏହି ସଭ୍ୟତାର ପତନର କାରଣ କ'ଣ ଅଟେ। ନମସ୍କାର ବନ୍ଧୁଗଣ, ଭାରତରେ ବ୍ରିଟିଶ ଶାସନ ସମୟରେ ପ୍ରାୟତଃ 2 ଶତାବ୍ଦୀ ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କର୍ମଚାରୀ ଚାର୍ଲସ ମ୍ୟାସନ୍ 1829 ମସିହାରେ ଲାହୋର ଅଭିମୁଖେ ଯାତ୍ରା କଲେ। ସେ ପହଞ୍ଚିଲେ ପଞ୍ଜାବ ଅଞ୍ଚଳରେ ଏବଂ ଏକ ବିଶାଳ ପୁରାତନ ଧ୍ୱଂସାବଶେଷ ସହରକୁ ଦେଖିବାକୁ ପାଇଲେ ଏବଂ ଏହି ଧ୍ୱଂସାବଶେଷ ବିଷୟରେ କିଛି ଜାଗାରେ ସେ ମେନସନ୍ କରିଥିଲେ। ଏହାର କିଛି ବର୍ଷ ପରେ ଜଣେ ବ୍ରିଟିଶ ମିଲିଟାରୀ ଅଫିସର ଏବଂ ଜଣେ ଆର୍କିଓଲୋଜିଷ୍ଟ ସାର୍ ଆଲେକ୍ଜାଣ୍ଡର କେନିଂହୋମ୍ ଏହି ଧ୍ୱଂସାବଶେଷ ବିଷୟରେ ଜାଣିବା ପାଇଁ ପାଇଲେ ଏବଂ 1853 ଏବଂ 1856 ମସିହାରେ ସେ ଏହି ଅଞ୍ଚଳକୁ ପରିଦର୍ଶନ କରିଥିଲେ, ଯେଉଁଠାରେ ତାଙ୍କୁ କିଛି ପ୍ରାଚୀନ ମୁଦ୍ରା ଓ ମୋହର ମିଳିଥିଲା। ତାଙ୍କର ଉତ୍ସାହ ବଢ଼ିବାରେ ଲାଗିଲା ଏବଂ ସେ ଏହାର ଅଧିକ ଆବିଷ୍କାର କରିବା ପାଇଁ ଗୋଟିଏ ସଂସ୍ଥା ପ୍ରତିଷ୍ଠା କଲେ। 1861 ମସିହାରେ ତାର ନାଁ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ସେ ନିଜେ ଏହି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ପାଇଲେ। ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆବିଷ୍କାର ହେଲା ଏବଂ 1902 ମସିହାରେ ପୁଣି ଥରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିରେକ୍ଟର ହେଲେ ସାର୍ ଜନ୍ ମାର୍ଶଲ ଏବଂ ସାର୍ ଜନ୍ ମାର୍ଶଲଙ୍କ ଦ୍ୱାରା ଜଣେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ନିଯୁକ୍ତି ପାଇଲେ। ସେ 1920 ମସିହାରେ ହରପ୍ପାରେ ବଡ଼ ଧରଣର ଖନନ କାର୍ଯ୍ୟ କରିବା ପାଇଁ ତାଙ୍କୁ ଦାୟିତ୍ୱ ମିଳିଥିଲା। ଦୟାରାମ ସାହାଣୀ ପଞ୍ଜାବର ରାବି ନଦୀ ନିକଟରେ ଗୋଟେ ସଭ୍ୟତାର ପୁରୁଣା ଅବଶେଷ ପାଇଥିଲେ। କାର୍ବନ ଡେଟିଂ କରାଗଲା ଏବଂ ଏଥିରୁ ଜଣାପଡ଼ିଲା ଏ ଏକ ପ୍ରାଚୀନ ସଭ୍ୟତା ଏବଂ ଏହାର ନାମ ହରପ୍ପା ରଖାଗଲା। ପୁଣି ଥରେ 1922 ମସିହାରେ ଅନ୍ୟ ଜଣେ ପ୍ରତ୍ନତତ୍ତ୍ୱବିତ୍ ଦାସ ବାନାର୍ଜୀ ହରପ୍ପା ଠାରୁ ପ୍ରାୟ 590 କିଲୋମିଟର ଉତ୍ତରରେ ଥିବା ସିନ୍ଧୁ ନଦୀ ନିକଟରେ ସମାନ ସଭ୍ୟତାର ଅବଶେଷକୁ ଆବିଷ୍କାର କଲେ। ଏହି ସ୍ଥାନରେ ଅନେକ ମାନବ କଙ୍କାଳ ମିଳିଥିଲା, ତେଣୁ ଏହାର ନାମ ମୋହେଞ୍ଜୋଦାରୋ ରଖାଗଲା, ଯାହାର ଇଂରାଜୀରେ ମାଉଣ୍ଟ ଅଫ୍ ଦ ଡେଡ୍ ବୋଲି କୁହାଯାଏ। ଏବଂ 1924 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ବିଶ୍ୱ ଜାଣିବାକୁ ପାଇଲା ସିନ୍ଧୁ ସଭ୍ୟତା ବିଷୟରେ। ସିନ୍ଧୁ ସଭ୍ୟତା କେବଳ ପ୍ରାଚୀନ ସଭ୍ୟତା ନଥିଲା, ଏହା 3ଟି ମହାନ ସଭ୍ୟତା ସହିତ ଜଡ଼ିତ ଥିଲା, ଯେମିତିକି ମେସୋପୋଟାମିଆ, ଇଜିପ୍ଟ, ଚୀନ। ପୁଣି 4 ନମ୍ବର ସଭ୍ୟତା ହେଲା ସିନ୍ଧୁ ସଭ୍ୟତା ଏବଂ ଏଇ ଯେଉଁ ସିନ୍ଧୁ ସଭ୍ୟତା ଅନ୍ୟ 3ଟି ସଭ୍ୟତା ଅପେକ୍ଷା ବୃହତ୍ତମ ଥିଲା। ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ବ୍ୟାପିଥିବା ଏହି ସଭ୍ୟତାରେ ପ୍ରାୟ 50 ଲକ୍ଷ ଲୋକ ବାସ କରୁଥିଲେ। ଖ୍ରୀଷ୍ଟପୂର୍ବ 26ରୁ ଖ୍ରୀଷ୍ଟପୂର୍ବ 1900 ମଧ୍ୟରେ ଥିବା ସମୟକୁ ନେଚର ବା ପରିପକ୍ୱ ହରପ୍ପା ପର୍ଯ୍ୟାୟ କୁହାଯାଏ, ଯାହାକୁ ସଭ୍ୟତାର ଗୋଲ୍ଡେନ୍ ଏଜ୍ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ସମୟରେ ସିନ୍ଧୁ ସଭ୍ୟତା ବିଶାଳ ସହରୀ କେନ୍ଦ୍ରରେ ପରିଣତ ହୋଇସାରିଥିଲା। ପ୍ରତ୍ୟେକ ସହରରେ ଗ୍ରିଡ୍ ସିଷ୍ଟମ ଥିଲା ଏବଂ ସହରକୁ 2 ଭାଗ କରାଯାଇଥିଲା। ଗୋଟିଏ ହେଲା ତଳସ୍ତର ବା ଲୋୟର ମାଉଣ୍ଟ, ଯେଉଁଥିରେ କି ସାଧାରଣ ଲୋକ ବସବାସ କରୁଥିଲେ। ଅନ୍ୟଟି ହେଲା ଅପର ମାଉଣ୍ଟ, ଏକ ଉଚ୍ଚ ଭୂମି ଯେଉଁଥିରେ ଦୁର୍ଗ ରହିଥିଲା, ସମ୍ଭ୍ରାନ୍ତ
ଶ୍ରେଣୀର ଲୋକ ବ୍ୟକ୍ତିମାନେ ବସବାସ କରୁଥିଲେ ହେଲା କି ନାହିଁ। ପୁଣି ଘରଗୁଡ଼ିକ ସମାନ ଆକାରରେ ଇଟାରେ ନିର୍ମିତ ହୋଇଥିଲା। ରାସ୍ତାଗୁଡ଼ିକ ପ୍ରଶସ୍ତ ଥିଲା, ପ୍ରତ୍ୟେକ 90 ଡିଗ୍ରୀ ସମାନ କୋଣରେ ଛେଦ କରୁଥିଲେ। ଏକ ସୁବ୍ୟବସ୍ଥିତ ଡ୍ରେନେଜ ସିଷ୍ଟମ ଥିଲା। ପ୍ରତ୍ୟେକ ଘରର ଏକ ଭାଗରେ ଗାଧୁଆ ଘର ଥିଲା ଏବଂ ପ୍ରତ୍ୟେକ ଘରର ନାଳ ମୁଖ୍ୟ ନାଳ ସହ ସଂଯୁକ୍ତ ଥିଲା, ଯାହାଦ୍ୱାରା ଘରର ଆବର୍ଜନା ବା ମଇଳା ପାଣି ଘରୁ ବାହାରିକି ଅନ୍ୟ ନାଳ ଦ୍ୱାରା ଦେଇ ସହର ବାହାରକୁ ଯାଇ ଏକ ଗର୍ତ୍ତରେ ପଡ଼ୁଥିଲା। ଏଥିରୁ ଜଣାଯାଏ ଯେ ଏହି ସଭ୍ୟତାର ଲୋକମାନେ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରହିବା ଜାଣିଥିଲେ। ମହେଞ୍ଜୋଦାରରେ ପ୍ରତ୍ନତତ୍ତ୍ୱବିତ୍ ମାନେ ଏକ ବିରାଟ ଜଳକୁଣ୍ଡ ଆବିଷ୍କାର କରିଥିଲେ, ଯାହାକୁ ଗ୍ରେଟ୍ ବାଥ୍ ବୋଲି କୁହାଯାଏ, ଯାହାର ଗଭୀରତା ପ୍ରାୟ 8 ଫିଟ୍ ଥିଲା। ଏହା ଧାର୍ମିକ ଓ ସାମାଜିକ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହେଉଥିଲା ଏବଂ ନିକଟସ୍ଥ କୂଅରୁ ଏଥିରେ ନିୟମିତ ଭାବରେ ପାଣି ଭର୍ତ୍ତି କରାଯାଉଥିଲା। ଧୁଳାବିରା ନାମକ ସିନ୍ଧୁ ସଭ୍ୟତାର ସ୍ଥାନରେ ଜଳଭଣ୍ଡାରର ବ୍ୟବସ୍ଥା ଥିଲା, ଯାହା ଭବିଷ୍ୟତରେ ଜଳ ସଙ୍କଟରୁ ରକ୍ଷା ପାଇବା ପାଇଁ ତିଆରି କରାଯାଇଥିଲା। ଏଥିରେ ବନ୍ୟା ଜଳ ବା ନଦୀରୁ ଜଳ ସଂଗ୍ରହ କରିବାକୁ ପଡ଼ୁଥିଲା ଏବଂ ଏଥିରେ ଜଳ ରହୁଥିଲା ଏବଂ ଠିକ୍ ସମୟରେ ଜଳକୁ ବ୍ୟବହାର କରାଯାଉଥିଲା। ଏଥିରୁ ଜଣାପଡ଼ିଲା ଯେ ଏହି ସଭ୍ୟତା ନିଜ ସମୟଠାରୁ ବହୁତ ଆଗରେ ଥିଲା। ସିନ୍ଧୁ ସଭ୍ୟତାର ସମାଜ ବିଷୟରେ ଖନନରୁ ଜଣାପଡ଼ୁଛି କି ଏହି ସଭ୍ୟତା ସମାନତାବାଦୀ ଶାନ୍ତିପୂର୍ଣ୍ଣ ଜୀବନ ଉପରେ ବିଶ୍ୱାସ କରୁଥିଲା। କେନ୍ଦ୍ରୀୟ ଶାସନ ନଥିଲା, ସେନା ଅସ୍ତ୍ରଶସ୍ତ୍ର କି ଯୁଦ୍ଧର କୌଣସି ପ୍ରମାଣ ଖନନରୁ ମିଳିନଥିଲା। ମନ୍ଦିର ନଥିଲା ସତ, କିନ୍ତୁ ମୋହର ଗୁଡ଼ିକରେ ଜଣାଯାଏ ଯେ ସେମାନେ ଗଭୀର ଭାବରେ ଧାର୍ମିକ ଥିଲେ। ଗୋଟିଏ ମୋହରରେ ଏକ ଯୋଗାସନରେ ବସିଥିବା ବ୍ୟକ୍ତିର ଚିତ୍ର ଅଙ୍କିତ ହୋଇଛି, ଯାହା ହାତୀ, ବାଘ ଏବଂ ମଇଁଷି ଭଳି ପଶୁମାନଙ୍କ ଦ୍ୱାରା ଘେରି ରହିଛି। ଆଉ କେତେକ ବିଶ୍ୱାସ କରନ୍ତି ଯେ ଏହା ଶିବ ବା ପଶୁପତିଙ୍କର ପ୍ରାରମ୍ଭିକ ଉପାସନାକୁ ସୂଚାଇଥାଏ। ଆଉ ଅନ୍ୟ ମୋହର ଗୁଡ଼ିକରେ ବିଭିନ୍ନ ବୃକ୍ଷ ୟୁନିକର୍ନ ଦେଖାଯାଏ, ଯାହା ସୂଚାଇଥାଏ ଯେ ଏହି ସଭ୍ୟତା ମୁଖ୍ୟତଃ ପ୍ରକୃତିକୁ ଉପାସନା କରୁଥିଲେ। ଖନନରୁ ଜଣାପଡ଼ିଛି କି ଏହି ସଭ୍ୟତାର କଳା ଓ ଧାତୁ ବିଜ୍ଞାନର ଅଗ୍ରଣୀ ଥିଲା। ମହେଞ୍ଜୋଦାରରେ ମିଳିଥିବା ବ୍ରୋଞ୍ଜ ବା କାଂସ୍ୟର ଧାତୁରୁ ଡ୍ୟାନ୍ସିଂ ଗାର୍ଲ ପ୍ରମାଣ କରେ ଯେ ଧାତୁ ବିଜ୍ଞାନ ବିଷୟରେ ଏବଂ ନାଚ ଓ ଗୀତ ଏକ ବିକଶିତ କଳା ବୋଲି ପ୍ରମାଣ କରେ। ତା ସହିତ ଏମାନେ ସୁନା, ରୂପା, ତମ୍ବା, ସୀସା ଓ କାଂସ୍ୟ ଧାତୁର ବ୍ୟବହାର କରିବା ଜାଣିଥିଲେ। ସିନ୍ଧୁ ସଭ୍ୟତା କୃଷି ଓ ବିଶ୍ୱ ବାଣିଜ୍ୟ ଉପରେ ଆଧାରିତ ଏକ ଅର୍ଥନୈତିକ ଶକ୍ତି ଥିଲା। ସେମାନେ ପ୍ରଥମେ କପା ଚାଷ କରି ବ୍ୟବହାର କରୁଥିଲେ। ଏହି ସଭ୍ୟତାର ବାଣିଜ୍ୟ ମେସୋପୋଟାମିଆ ସଭ୍ୟତାର ବର୍ତ୍ତମାନ ପାଇଁ ବଡ଼ ପ୍ରତିବନ୍ଧକ ହେଲା କି ବର୍ତ୍ତମାନ ସୁଦ୍ଧା ଏହି ସିନ୍ଧୁ ସଭ୍ୟତାର ଲିପି ବା ସିନ୍ଧୁ ସ୍କ୍ରିପ୍ଟକୁ ପଢ଼ାଯାଇପାରି ନାହିଁ। ସିନ୍ଧୁ ସଭ୍ୟତାର ଲିପି ଯାହା ଡାହାଣରୁ ବାମକୁ ଲେଖାଯାଉଥିଲା ଏବଂ 400ରୁ ଅଧିକ ଲିପିର ଚିହ୍ନଟ ହୋଇସାରିଛି। କିଛିଦିନ ପୂର୍ବରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘୋଷଣା କରିଥିଲେ ଯେ ଯଦି କୌଣସି ବ୍ୟକ୍ତି ଏହି ସଂକେତକୁ ଡିକୋଡ୍ କରିପାରିବ କି ପଢ଼ିପାରିବ, ତାକୁ ସେ $1,00,000 ପୁରସ୍କାର ଦେବେ। ତ ବର୍ତ୍ତମାନ ଆଶା ରହିଛି କି ଯଦି ସିନ୍ଧୁ ସଭ୍ୟତାର ଲିପିର କୌଣସି ଡିକୋଡ୍ ଆସେ ତ ଜଣାପଡ଼ିବ ଏହି ସଭ୍ୟତାର ପ୍ରକୃତ କାହାଣୀ କ'ଣ। ଶେଷ ରହସ୍ୟ ହେଉଛି ଏହି ସଭ୍ୟତାର ପତନର କାରଣ କ'ଣ ଅଟେ। ପ୍ରତ୍ନତାତ୍ତ୍ୱିକ ରେକର୍ଡ ଗୁଡ଼ିକ ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300 ମଧ୍ୟରେ ଏକ ଦ୍ରୁତ ଅବନତିକୁ ଦର୍ଶାଏ, ଯାହାକୁ ଲେଟର ହରପ୍ପାନ ଫେଜ୍ ବୋଲି କୁହାଯାଏ। ଏହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସହରର ପତନ ଆରମ୍ଭ ହୋଇଯାଇଥିଲା। ଡ୍ରେନେଜ ସିଷ୍ଟମ ନଷ୍ଟ ହୋଇଯାଇଗଲା, ସହରରେ ବର୍ଜ୍ୟବସ୍ତୁ ହୋଇଗଲା, ଅନ୍ୟ ସଭ୍ୟତା ସହିତ ବାଣିଜ୍ୟ ବନ୍ଦ ହୋଇଗଲା। ଆଉ ଐତିହାସିକମାନଙ୍କ ମତରେ ଏହି ପତନର ଅନେକ ସିଦ୍ଧାନ୍ତ ରହିଛି, ଯେପରିକି ଜଳବାୟୁ ପରିବର୍ତ୍ତନ, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଆର୍ଯ୍ୟମାନଙ୍କର ଆକ୍ରମଣ ଇତ୍ୟାଦି। ଏହି ଏକ ସିଦ୍ଧାନ୍ତରେ କେତେ ଯେ ସତ୍ୟତା ରହିଛି ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ କାଳର ଚକ୍ରରେ ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି ଏବଂ ଏହାରି ଉପରେ ଏହି ସଭ୍ୟତାର ଧ୍ୱଂସାବଶେଷ ଉପରେ ଏକ ନୂତନ ସଭ୍ୟତାର ଜନ୍ମ ହୋଇଛି। ଯଦି ଆପଣମାନେ କିଛି ବି ଜାଣିଛନ୍ତି ତ କମେଣ୍ଟ ନିଶ୍ଚିତ କରିବେ ଏବଂ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ତ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।